ଆଜିକାଲି ଦୁନିଆରେ ସମସ୍ତେ ହିନ୍ଦୁମାନଙ୍କର ଭକ୍ତ ଅଟନ୍ତି। ହନୁମାନଙ୍କୁ ସମସ୍ତେ ସଙ୍କଟ ମୋଚନ ମାନନ୍ତି, କାରଣ ସେ ନିଜର ଭକ୍ତମାନଙ୍କୁ ସମସ୍ତ ସଙ୍କଟରୁ ରକ୍ଷା କରିଥାନ୍ତି। ଅନ୍ୟପଟେ ଶନିଦେବ ଉଚିତ ଦଣ୍ଡ ପ୍ରଦାନ କରିଥାନ୍ତି। କହିବାକୁ ଗଲେ ଏହି ଦୁଇ ଜଣଙ୍କ ସମ୍ପର୍କ ଭଗବାନ ଶିବଙ୍କ ସହ ବହୁତ ଗଭୀର ଅଟେ ଏବଂ ହନୁମାନ ଭଗବାନ ଶିବଙ୍କର ହିଁ ଅଂଶ ଅଟନ୍ତି। ଅନ୍ୟପଟେ ଶନିଦେବ ଗଭୀର ଧ୍ୟାନ ପରେ ଭଗବାନ ଶିବଙ୍କ ଠାରୁ ଶକ୍ତି ପ୍ରାପ୍ତ କରିଛନ୍ତି। ଏହା ଛଡା ଯିଏ ଭଗବାନ ଶିବଙ୍କୁ ପୂଜା କରିଥାଏ ତାକୁ ଶନିଦେବଙ୍କ ଆଶୀର୍ବାଦ ବି ମିଳିଥାଏ। ଏମିତିରେ ଏହି ତିନି ଜଣ ଭଗବାନଙ୍କ ମଧ୍ୟରେ ଗଭୀର ସମ୍ପର୍କ ଅଛି। ଏହା ଛଡା ଭଗବାନ ଶିବ, ଶନିଦେବ ଓ ହନୁମାନଙ୍କ ବିଷୟରେ ଶାସ୍ତ୍ରରେ ବିଭିନ୍ନ ପ୍ରକାରର ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବର୍ଣ୍ଣିତ ଅଛି। ଶାସ୍ତ୍ର ଅନୁସାରେ ହନୁମାନ ଓ ଶନିଦେବଙ୍କ ମଧ୍ୟରେ ବହୁତ ସମାନତା ଥାଏ ଏବଂ ଭଗବାନ ହନୁମାନଙ୍କ ଜନ୍ମ ଶନିବାର ଦିନ ହୋଇଛି। ଏହା ଛଡା ଭଗବାନ ହନୁମାନ ରୁଦ୍ର ଅବତାର ବି ଅଟନ୍ତି ଓ ରୁଦ୍ର ଭଗବାନ ଶିବଙ୍କ ଦ୍ୱିତୀୟ ନାମ ଅଟେ। ହନୁମାନ ଶାସ୍ତ୍ରରେ ଗୋଟିଏ ନାମ ଶନିଦେବଙ୍କର ଅଟେ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ହନୁମାନ ଓ ଶନିଦେବଙ୍କର ରଙ୍ଗ ବି ସମାନ ବୋଲି କୁହାଯାଇଛି ଏବଂ ଶନିଦେବଙ୍କ ପିତା ସୂର୍ଯ୍ୟଦେବ ଭଗବାନ ହନୁମାନଙ୍କର ଗୁରୁ ଅଟନ୍ତି। ସୂର୍ଯ୍ୟଦେବ ଭଗବାନ ହନୁମାନଙ୍କୁ ବହୁତ ଶକ୍ତି ବି ଦେଇଥିଲେ, ଯାହାଦ୍ୱାରା ହନୁମାନ ମହାବୀର ଅଟନ୍ତି। ଶନିଦେବ ନିଆଁରୁ ଜନ୍ମ ହୋଇଥିଲେ ଏବଂ ହନୁମାନ ପବନରୁ ଜନ୍ମ ହୋଇଥିଲେ, ସେଥିପାଇଁ ତାଙ୍କୁ ପବନ ପୁତ୍ର ବୋଲି କୁହାଯାଏ। ଗୋଟିଏ ପଟେ ଯେଉଁଠି ଶନିବାର ଦିନ ତେଲ ବିକ୍ରି କରିବା ଅଶୁଭ ହୋଇଥାଏ, ଅନ୍ୟପଟେ ସେହି ଦିନରେ ହନୁମାନଙ୍କୁ ତେଲ ଚଢ଼ାଇବା ଶୁଭ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ଛୋଟିଆ ଭିଡ଼ିଓରେ ଆପଣମାନେ କିଛି ଶିଖିବା ପାଇଁ ପାଇଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଧନ୍ୟବାଦ।